ଜୟ ଜଗନ୍ନାଥ ବନ୍ଧୁମାନେ। ଦେଖନ୍ତୁ, ବହୁତ କମ୍ ସମୟରେ କେମିତି ଆଳୁ ପରଟା କରିକି ଖାଇବେ। ଯଦି ମନ ହେଉଥିବ ଆଳୁ ପରଟା ଖାଇବା ପାଇଁ, ତାହେଲେ ବହୁତ କମ୍ ସମୟରେ କେମିତି ଚଟପଟା ଆଳୁ ପରଟା କରିକି କରିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। କିଛି କିଣିବା ଆବଶ୍ୟକ ନାହିଁ, ଘରେ ଯାହା ଥିବ ସେଇଥିରୁ ହିଁ କରିପାରିବେ। ଦେଖନ୍ତୁ, ମୁଁ ସେ କରୁଛି। ମୁଁ ଅଟା ନେଲି ଯେତିକି ପରିମାଣରେ କରିବା କଥା। ମୁଁ 3 କପ୍ ଅଟା ନେଇଛି ଆଉ ଲୁଣ ପକାଇକି ପାଣି ଅଳ୍ପ ଦେଇ ଦେଇ ତାକୁ ଚକଟୁଛି। ପାଣି ଏକାଥରକେ ଦେବେନି, ଅଳ୍ପ ଟିକେ ଦେଇ ଦେଇ ଚକଟିବେ। ଅଧିକ କାଠ କି ଅଧିକ ନରମ କରିବେନି। ଦେଖନ୍ତୁ, ମୁଁ ଚକଟିକି ତାପରେ ଟିକେ ତେଲ ଦେଉଛି। ସେଥିରେ ତେଲ ଦେଲେ ଚକଟାଟା ଟିକେ ସଫ୍ଟ ସଫ୍ଟ ହେବ। ତାକୁ ମୁଁ ଘୋଡ଼େଇକି ରଖିଦେବି। ଆଉ ଆଗରୁ ପାଞ୍ଚ ଛଅଟା ଆଳୁ ତାକୁ ସିଝେଇକି ରଖିଦେଇଥିଲି ଅଲରେଡ଼ି। ତାକୁ ଚକଟିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ 2ଟା ପିଆଜ କାଟିଥିଲି, ଗୋଟେ ଟମାଟ ଆଉ କିଛି ଲଙ୍କା, କଞ୍ଚା ଲଙ୍କା। ଆଉ ଏଥିରେ ଚାଟ୍ ମସଲା ପକାଇଲି ଆଉ ଟିକେ ଜିରା ଗୁଣ୍ଡ ପକାଉଛି। ଆଉ ମୁଁ ଅଧିକ ମସଲା ମସଲି ପକାଇଲେ ତ ଚଳିବ, କିନ୍ତୁ ବେଶୀ ପକାଇଲେ ମୋତେ ଭଲ ନାହିଁ। ମୁଁ ଇମର୍ଜେନ୍ସି ଯେଉଁଟା ଆମେ କରିକି ଗୋଟେ ଘରେ ଥିବ ଖାଇପାରିବା, ସେ ଯାହା କରୁଛି। ଆଉ ଧନିଆ ପତ୍ର ଟିକେ କାଟିକି ପକାଇଲେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଅଟା ଗୁଳା କରିକି ସେଥିରେ ଅଟା ଚକଟାଟା ପୁରା ସଫ୍ଟ ଅଛି। ତାକୁ ପିଠାରେ ଯେମିତି ପୁର ଦିଆଯାଏ, ସେମିତି ମୁଁ ତାକୁ ଇଏ କରିଦେଲି। ଆପଣ ଲଙ୍କା ଗୁଣ୍ଡ ଦେବାକୁ ଚାହିଁଲେ ବି ଦେଇପାରିବେ। ଆମେ ରାଗ ବେଶୀ ଖାଉନୁ ତ, ସେଥିପାଇଁକା ଅଳ୍ପ ଲଙ୍କା ଖାଲି କାଟିକି ପକାଇଛି, କଞ୍ଚା ଲଙ୍କା। ଦେଖନ୍ତୁ, ପ୍ରଥମରୁ ଠିକ୍ରେ ହେଇପାରିଲାନି। ବହୁତ ଟିକେ ଅଟା ନେବାକୁ ପଡ଼ି ହେଇ ଭଲ ହେଇଥାନ୍ତା ଅଟା ନେଇଥିଲେ। ଦେଖନ୍ତୁ, ଅଟା ଗୁଳାଟାକୁ ଟିକେ ଧୀରେ ଧୀରେ ତାକୁ ବେଲିବାକୁ ପଡ଼ିବ। ନହେଲେ ଜୋର ପ୍ରେସ୍ କରିକି ବେଲିଲେ ଯେଉଁ ଆମେ ଦେଇଥିବା ଆଳୁ ସେଇଟା ସବୁ ବାହାରି ଆସେ, ନହେଲେ ଅଟାଟା ଫାଟି ଆସେ। ମୁଁ ଏଥିରେ କମ୍ ଦେଇ ଦେଇଥିଲି ଅଟା ଚକଟା ଗୁଳାଟା, ସେଥିପାଇଁକା ମୋର ଟିକେ ଏମିତି ଫାଟିଲା ଭଳିଆ ହେଲା। ଆପଣ ବହୁତ କରିକି ଦେବେ ଟିକେ, ଗୁଳାଟା ଟିକେ ବହୁତ ବଡ଼ କରିବେ ଟିକେ। ତ ମାନେ ଏଇ 15 ମିନିଟ୍ରେ କରିକି ଆପଣ ଖାଇପାରିବେ, ଇମର୍ଜେନ୍ସି। ମୁଁ ହାଇ ଫ୍ଲେମ୍ରେ ଦେଇ ଦେଇଥିଲି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ନ ଦେଇକି ସ୍ଲୋରେ ରଖିବେ, ନହେଲେ ମିଡ଼ିୟମ୍ରେ ରଖିବେ। ତାୱାଟା ତାତିଗଲା, ସେଥିପାଇଁ ଏତେ ଶୀଘ୍ର ହେଇଗଲା। ଦେଖନ୍ତୁ, ମୋର ଆଳୁ ପରଟା ପୁରା ରେଡ଼ି ହେଇଯାଇଛି। ଖୋଲିକି ଦେଖିଲେ ପୁରା ଜାଣିପାରୁଥିବେ। ମୁଁ ଏମିତି ଆପଣଙ୍କୁ ବହୁତ ଭିଡ଼ିଓ ଏମିତି ଦେଖେଇବି। ସେଥି ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।